ଶୁଭେଚ୍ଛା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏଇ ବର୍ଷ ବହୁତ ମଙ୍ଗଳମୟ ହଉ, ସବୁ ଭଲ ହଉ। ମନ ଦୁଃଖ ଜମା କରନ୍ତୁନି କି ଏଇ ବର୍ଷ ନ୍ୟୁ ଇୟରରେ କିଛି ପାର୍ଟି କରିପାରିଲେନି, କିଛି ସେଲିବ୍ରେସନ ହେଇପାରିଲାନି। ଖୁସି ମନାନ୍ତୁ କି 2020ଟା ସରିଗଲା। ଆର ବର୍ଷ ନ୍ୟୁ ଇୟରକୁ ଅଲଗା ପ୍ରକାର ସେଲିବ୍ରେସନ କରିବା, ଅଲଗା ପ୍ରକାର ମଜା କରିବା। 2022କୁ ପୁରା ଧୁମ୍ ଧମାକାରେ ସ୍ୱାଗତ କରିବା। ଜଗନ୍ନାଥ ମନ୍ଦିର ତ ବନ୍ଦ, ଯାଇପାରିଲିନି ନ୍ୟୁ ଇୟରରେ ପ୍ରାର୍ଥନା କରିବାକୁ। ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ପାଖକୁ ଚିଠି ଲେଖିଦେଇଛି, କହିଲି କି ସବୁ ପୂର୍ବ ପରି ହେଇଯାଉ, ଆଉ ଏଇ ଯୋଉ କରୋନା ସିଏ ଆମ ଦେଶ କଣ ପୁରା ପୃଥିବୀ ଛାଡିକିରି ମଙ୍ଗଳ ଗ୍ରହକୁ ପଳାଉ, ବୁଝିଲେ? ଆରେ ହେ, ମଙ୍ଗଳ ଗ୍ରହରୁ ଠିକ ମନେ ପଡିଲା। ଆରେ ମୁଁ ଟିକେ ନାସାକୁ ଫୋନ କରିଦିଏ। ମୋର କେତେ ଚିହ୍ନା, କେତେ ହାତ, ଆପଣ ଜାଣିନାହାନ୍ତି କି? ମୁଁ ପରା କେତେ ଫେମସ, ମୋର ପରା କାନୁନଠୁ ଲମ୍ବା ହାତ। ମି ଗୁପଚୁପ, ପୁଣି ମି ଗୁପଚୁପ କିଛି କହିବ ସେମାନେ ମନା କରିଦେବେ? ଏତେ ସାହସ ତାଙ୍କର? କେତେ ମଣିଷ, ମାଙ୍କଡ, କୁକୁର ସମସ୍ତିଙ୍କି ରକେଟରେ ବସେଇ ଚନ୍ଦ୍ରକୁ ମଙ୍ଗଳକୁ ଛାଡୁଛନ୍ତି, ଏଇ କରୋନାଟାକୁ ଗୋଟେ ମଙ୍ଗଳ ଗ୍ରହକୁ ବସେଇକି ଛାଡି ପାରିବେନି? ଫୋନ କରେ, ରହିଥାଏ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଏବେ ଫୋନ କରୁଛି। ଆପଣଙ୍କ ସହିତ କଥା ହେଇସାରିକି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିବି। ଯଦି ବାଇଚାନ୍ସ ଯଦି ସିଏ ମୋ ମୁହଁରେ ମନା କରିଦେଲେ, ତାହେଲେ ବି ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ପରା ଏବେ ସ୍କୁଟି ଚଲେଇ ଶିଖୁଛି। ମୁଁ ମୋ ସ୍କୁଟିରେ କରୋନାକୁ ବସେଇକିରି ନିଜେ ନେଇ ମଙ୍ଗଳ ଗ୍ରହରେ ଛାଡି ଦେଇକି ଆସିବି। ଯାହା ପେଟ୍ରୋଲ ଖର୍ଚ୍ଚ ହବ ଖାଲି ଆପଣଙ୍କଠୁ ନେବି ଆଉ, କିନ୍ତୁ କରୋନାକୁ ନିଶ୍ଚିତ ନେଇ ଛାଡି ଦେଇ ଆସିବି, ବୁଝିଲେ? ହଉ, ମୁଁ ଯାଉଛି ନାସାକୁ ଟିକେ ଫୋନ ଲଗାଏ, ବୁଝିଲେ? ଆଉ ଯିବା ଆଗରୁ ଆପଣମାନେ ଟିକେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବା, ବାଏ ବାଏ।